8/11/2025 प्रातः मुरली। ओम शांति। बाप दादा मधुबन। मिठे बच्चे, तुम माने तेही अभिमानी हो जाओ, तेबे सबु जग आउ रोग समाप्त हो जिवो एवं तुमे दी मुकुटधारी स्वर्गर मालिक हो जिवो। आजिर प्रश्नटी है, बाबांको सम्मुखरे क्यों संतान माने बसिबा उचित? उत्तरटी है, जो मानंको ज्ञानर नृत्य करिबा अर्थात ज्ञानर संतान मंथन करिबा जणा अछि। ज्ञानर नृत्य करुथिबा संतान माने जेतेबेले बाबांको सम्मुखरे रहिथांती, सेही माने सेतेबेले बाबांकर मुरली मध्य सेहीपरि चलिथाए। जदि केही सम्मुखरे बसी याडे सियाडे चाहुथिबे, तेबे बाबा जानिछंती जे एही संतान किछि भी बुझु नाही। बाबा ब्राह्मण मानकु मध्य कहउछंती जे तुमे काहाकु एठाकु नेई आस, जिए कि बाबांको सम्मुखरे बसी मध्य होई मारुछि। पिलामानंकु तो एपरि बाबा मिलिछंती ଯାହାକି ଖୁସିରେ ନୃତ୍ୟ କରିବା ଉଚିତ। ଆଜିର ଗୀତଟି ହେଲା ଦୂର ଦେଶ କା ରେହନେ ବାଲା। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ ସନ୍ତାନମାନେ ଜାଣୁଛନ୍ତି ଯେ ରୁହାନୀ ବାବା ଯାହାକୁ ଆମେ ମନେ ପକାଇ ଆସୁଛୁ, ଦୁଃଖହର୍ତ୍ତା ସୁଖକର୍ତ୍ତା ଅଥବା ତୁମେ ମାତା ପିତା, ପୁନର୍ବାର ଆସି ଆମକୁ ଅପାର ସୁଖ ଦିଅ, ଆମେ ଏଠାରେ ଦୁଃଖରେ ଅଛୁ। ଏହି ସାରା ଦୁନିଆ ଦୁଃଖୀ ହୋଇଯାଉଛନ୍ତି କାହିଁକି ନା ଏହା ହେଉଛି କଳିଯୁଗୀ ପୁରୁଣା ଦୁନିଆ। ପୁରୁଣା ଦୁନିଆ ଅଥବା ପୁରୁଣା ଘରେ ଏତେ ସୁଖ ମିଳିନଥାଏ ଯେତେ ସୁଖ ଦୁନିଆ ନୂଆ ଘରେ ମିଳିଥାଏ। ତୁମେ ସନ୍ତାନମାନେ ଜାଣିଛ ଯେ ଆମେ ବିଶ୍ୱର ମାଲିକ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ଆମେ ହିଁ 84 ଜନ୍ମ ନେଉଛୁ। ବାବା କହୁଛନ୍ତି, ପିଲାମାନେ ତୁମେ ନିଜର ଜନ୍ମକୁ ଜାଣିନାହଁ, କେତେ ଜନ୍ମ ପାଠ କରିଛ। ମନୁଷ୍ୟମାନେ ଭାବୁଛନ୍ତି 84 ଲକ୍ଷ ପୁନର୍ଜନ୍ମ ହଉ। ଗୋଟିଏ ଗୋଟିଏ ପୁନର୍ଜନ୍ମ କେତେ ବର୍ଷର ହୋଇଥାଏ? 84 ଲକ୍ଷ ହିସାବରେ ସୃଷ୍ଟି ଚକ୍ର ତ ବହୁତ ବଡ଼ ହୋଇଯିବ। ତମମାନେ ଜାଣିଛ ଯେ ଆମ ଆତ୍ମାମାନଙ୍କର ପିତା ଆମକୁ ପାଠ ପଢ଼ାଇବାକୁ ଆସିଛନ୍ତି। ଆମେ ମଧ୍ୟ ଦୂର ଦେଶରେ ନିବାସୀ ଅଟୁ। ଆମେ କେହି ଏଠିକାର ନିବାସୀ ନୁହଁ। ଏଠାକୁ ଆମେ ଅଭିନୟ କରିବାକୁ ଆସିଛୁ। ବାବାଙ୍କୁ ମଧ୍ୟ ଆମେ ପରମ ଧାମରେ ମନେ ପକାଉଛୁ। ବର୍ତ୍ତମାନ ଏହି ପରଦେଶକୁ ଆସିଛନ୍ତି। ଶିବଙ୍କୁ ହିଁ ବାବା ବୋଲି କହୁଛୁ। ରାବଣଙ୍କୁ ବାବା ବୋଲି କୁହାଯିବ ନାହିଁ। ଭଗବାନଙ୍କୁ ବାବା କୁହାଯିବ। ବାବାଙ୍କର ମହିମା ଅଲଗା। 5 ବିକାର କୌଣସି କେହି ମହିମା କରିବେ ନାହିଁ। ଦେହ ଅଭିମାନ ତ ବହୁତ ବଡ଼ ବେମାରୀ ଅଟେ। ଦେହୀ ଅଭିମାନୀ ହେଲେ କୌଣସି ବେମାରୀ ରହିବ ନାହିଁ ଏବଂ ଆମେ ବିଶ୍ୱର ମାଲିକ ହୋଇଯିବୁ। ଏହିସବୁ କଥା ତୁମ ବୁଦ୍ଧିରେ ଅଛି। ତୁମେ ଜାଣିଛ ଯେ ଶିବ ବାବା ଆମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଅନ୍ୟ ଯେଉଁ ସବୁ ସତ୍ସଙ୍ଗ ଆଦି ରହିଛି, ସେଠାରେ ଏପରି ଭାବିବେ ନାହିଁ ଯେ ଆମକୁ ବାବା ଆସି ରାଜଯୋଗ ଶିଖାଇବେ। ରାଜତ୍ୱର ଅଧିକାରୀ କରିବା ପାଇଁ ପାଠ ପଢ଼ାଇବେ। ରାଜା କରିବା ପାଇଁ ତ ରାଜା ହିଁ ଦରକାର ନା। ଡକ୍ଟରମାନେ ଡାକ୍ତରୀ ପାଠ ପଢ଼ାଇ ନିଜ ଭଳି ଡାକ୍ତର କରାଉଛନ୍ତି। ଆଚ୍ଛା, ଦି ମୁକୁଟଧାରୀ କରିବା ବାଲା କେଉଁଠାରୁ ଆସିବେ, ଯିଏକି ଆସି ଆମକୁ ଦି ମୁକୁଟଧାରୀ କରାଇବେ? ସେଥିପାଇଁ ମନୁଷ୍ୟମାନେ ଦି ମୁକୁଟଧାରୀ ଶ୍ରୀକୃଷ୍ଣଙ୍କୁ କହି ଦେଉଛନ୍ତି। କିନ୍ତୁ ଶ୍ରୀକୃଷ୍ଣ କିପରି ପାଠ ପଢ଼ାଇବେ? ତେବେ ନିଶ୍ଚିତ ତାହା ହିଁ ସଙ୍ଗମ ଯୁଗରେ ଆସିଥିବେ। ଆଜି ଆସି ରାଜତ୍ୱ ସ୍ଥାପନ କରିଥିବେ। ବାବା କିପରି ଆସୁଛନ୍ତି, ଏହି କଥା ତୁମମାନଙ୍କ ବ୍ୟତୀତ ଆଉ କେହି କାହାରି ବୁଦ୍ଧିରେ ନଥିବ।
ଦୂରରୁ ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି, ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ମୋର କୌଣସି ଆଲୋକିତ ବା ରତ୍ନ ଜଡ଼ିତ ମୁକୁଟ ନାହିଁ। ସେ କେବେ ହେଲେ ରାଜତ୍ୱ ପ୍ରାପ୍ତ କରିନଥାନ୍ତି। ସ୍ୱୟଂ ଦ୍ୱିମୁକୁଟଧାରୀ ହେଉ ନାହାନ୍ତି। ଅନ୍ୟମାନଙ୍କୁ କହୁଛନ୍ତି, ବାବା କହୁଛନ୍ତି, ମୁଁ ଯଦି ରାଜା ହୋଇଥାନ୍ତି ତେବେ ରଙ୍ଗ ମଧ୍ୟ ହେବାକୁ ପଡ଼ିଥାନ୍ତା। ଭାରତବାସୀ ଧନବାନ ଥିଲେ, ଏବେ ରଙ୍ଗ ଅର୍ଥାତ୍ ଦରିଦ୍ର ହୋଇଯାଉଛନ୍ତି। ତୁମେ ମଧ୍ୟ ଦ୍ୱିମୁକୁଟଧାରୀ ହେଉଛ ଏବଂ ତୁମକୁ କରିଲାବାଲା ମଧ୍ୟ ଦ୍ୱିମୁକୁଟଧାରୀ ହେବା ଦରକାର, ଯାହାଫଳରେ ତୁମର ଯୋଗ ମଧ୍ୟ ଲାଗିବ। ଯିଏ ଯେପରି ହୋଇଥିବେ ସେହିପରି ସିଏ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବେ। ସନ୍ନ୍ୟାସୀମାନେ ଚେଷ୍ଟା କରି ସନ୍ନ୍ୟାସୀ ହିଁ କରାଇବେ। ତୁମେ ଗୃହସ୍ଥୀ, ସେମାନେ ସନ୍ନ୍ୟାସୀ, ତେବେ ତୁମେ ତାଙ୍କର ଶିଷ୍ୟ ତ ହୋଇପାରିବ ନାହିଁ। କୁହନ୍ତି, ଅମୁକ ହେଉଛନ୍ତି ଶିବ ବା ଶିବାନନ୍ଦଙ୍କର ଶିଷ୍ୟ, କିନ୍ତୁ ସେହି ସନ୍ନ୍ୟାସୀମାନେ ତ ମତିଭ୍ରମ କରାଇଥାନ୍ତି। ତୁମେ ତ ସେମାନଙ୍କୁ ଅନୁସରଣ କରୁନାହଁ, ତେବେ ତୁମେ ପୁଣି ନିଜକୁ ଶିଷ୍ୟ ବୋଲି କାହିଁକି କହୁଛ? ଅନୁଗାମୀ ସିଏ ଯିଏକି ତୁରନ୍ତ କପଡ଼ା ଓହ୍ଲାଇ କୌପନୀ ପିନ୍ଧିଥାନ୍ତି। ତୁମେମାନେ ତ ଗୃହସ୍ଥରେ ରହି ବିକାର ଆଦିର ବନ୍ଧନରେ ବାନ୍ଧି ହୋଇ ରହିବେ, ତେବେ ପୁଣି ନିଜକୁ ଶିବାନନ୍ଦଙ୍କର ଅନୁଗାମୀ ବୋଲି କିପରି କହୁଛ? ଗୃହଙ୍କର କାମ ନଥାଉ ବା ନହେଲା ସଦ୍ଗତି କରିବା। ଗୁରୁ ଏପରି ତ କହିବେ ନାହିଁ ଯେ ଆମକୁ ମନେ ପକାଅ। ତେବେ ତ ସିଏ ନିଜେ ଗୁରୁ ହେଲେ ନାହିଁ। ମୁକ୍ତିଧାମକୁ ଯିବା ପାଇଁ ମଧ୍ୟ ଯୁକ୍ତି ଦରକାର। ତୁମ ସନ୍ତାନମାନଙ୍କୁ ବୁଝାଯାଉଛି, ତୁମର ଘର ହେଉଛି ମୁକ୍ତିଧାମ ଅଥବା ନିରାକାରୀ ଦୁନିଆ। ଆତ୍ମାକୁ ନିରାକାରୀ ସୋଲ୍ ବୋଲି କୁହାଯାଏ। ଏହି ଶରୀର ପାଞ୍ଚ ବିକାର ତତ୍ତ୍ୱ ନିର୍ମିତ ହେଉଛି। ତେବେ ଆତ୍ମାମାନେ କେଉଁଠାରୁ ଆସୁଛନ୍ତି? ପରମଧାମ ନିରାକାରୀ ଦୁନିଆରୁ। ସେଠାରେ ବହୁତ ଆତ୍ମା ରହୁଛନ୍ତି। ତାଙ୍କୁ ଶାନ୍ତିର ଦୁନିଆ କୁହାଯାଉଛି। ସେଠାରେ ଆତ୍ମାମାନେ ଦୁଃଖ ସୁଖର ଅଲଗା ହୋଇ ରହିଥାନ୍ତି। ଏହି କଥାକୁ ଭଲ ଭାବରେ ପକ୍କା କରିବାକୁ ହେବ। ଆମେ ସେହି ଶାନ୍ତିଧାମରେ ନିବାସୀ ଅଟୁ। ଏହା ଏକ ନାଟକଶାଳ ଅଟେ, ଯେଠାକୁ ଆମେ ଅଭିନୟ କରିବାକୁ ଆସିଛୁ। ଏହି ନାଟକଶାଳାରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଆଦି ବତୀ ସବୁ ରହିଛି। କେହି ଗଣନା କରିପାରିବେ ନାହିଁ କି ଏହି ନାଟକଶାଳା କେତେ ମାଇଲ ପର୍ଯ୍ୟନ୍ତ ରହିଛି। ଉଡ଼ାଜାହାଜରେ ଉପରକୁ ଯାଉଛନ୍ତି, କିନ୍ତୁ ସେଠାରେ ପେଟ୍ରୋଲ ଆଦି ଏତେ ପକାଇ ପାରିବେ ନାହିଁ, ଯାହାଦ୍ୱାରା ଯାଇ ପୁଣି ତଳକୁ ଫେରି ଆସିପାରିବେ। ଏତେ ଦୂରକୁ ଯାଇ ପାରିବେ ନାହିଁ। ସେମାନେ ଭାବୁଛନ୍ତି ଏତେ ମାଇଲ୍ସ ପର୍ଯ୍ୟନ୍ତ ରହିଛି, ନ ଫେରିଲେ ପୁଣି ତଳେ ପଡ଼ିଯିବୁ। ତେବେ ସମୁଦ୍ର ଅଥବା ଆକାଶ ତତ୍ତ୍ୱର ଅନ୍ତ କେହି ପାଇପାରିବେ ନାହିଁ। ବର୍ତ୍ତମାନ ବାବା ତୁମକୁ ନିଜ ଅନ୍ତର ପରିଚୟ ଦେଉଛନ୍ତି। ଆତ୍ମା ଏହି ଆକାଶ ତତ୍ତ୍ୱରୁ ଊର୍ଦ୍ଧ୍ୱକୁ ଚାଲି ଯାଉଛନ୍ତି। ଏହା କେତେ ବଡ଼ ରକେଟ! ତୁମେ ଆତ୍ମାମାନେ ପବିତ୍ର ହୋଇଗଲ, ପୁଣି ରକେଟ ସଦୃଶ୍ୟ ଉଡ଼ିବାକୁ ଲାଗିଲା। ଏହା କେତେ ଛୋଟ ରକେଟ! ସୂର୍ଯ୍ୟ ଚନ୍ଦ୍ରରୁ ମଧ୍ୟ ଊର୍ଦ୍ଧ୍ୱ ବ୍ରହ୍ମାଲୋକକୁ ଚାଲିଯିବ। ଦୁନିଆର ମନୁଷ୍ୟମାନେ ସୂର୍ଯ୍ୟ ଚନ୍ଦ୍ରର ଅନ୍ତ ପାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଦୂରରୁ ତାରାଗୁଡ଼ିକୁ କେତେ ଛୋଟ ଛୋଟ ଦେଖାଯାଏ, କିନ୍ତୁ ବାସ୍ତବରେ ତାହା ବହୁତ ବଡ଼ ହୋଇଯାଏ। ଯେପରି ତୁମେ ଗୁଡ଼ି ଉଡ଼ାଇବା ସମୟରେ ଉପରୁ କେତେ ଛୋଟ ଛୋଟ ଦେଖାଯାଅ। ବାବା କହୁଛନ୍ତି, ତୁମର ଆତ୍ମା ତ ସବୁଠାରୁ ତୀକ୍ଷ୍ଣ ଅଟେ। ଗୋଟିଏ ସେକେଣ୍ଡରେ ଗୋଟିଏ ଶରୀରରୁ ବାହାରି ଅନ୍ୟ ଗର୍ଭରେ ପ୍ରବେଶ କରିଥାଏ। କାହାର କର୍ମର ହିସାବ କିତାବ ଲଣ୍ଡନରେ ଥିଲେ ଗୋଟିଏ ସେକେଣ୍ଡରେ ଯାଇ ଲଣ୍ଡନରେ ଜନ୍ମ ନେବେ। ସେତେବେଳେ ସେକେଣ୍ଡରେ ଜୀବନ ମୁକ୍ତିର ମଧ୍ୟ ଗାୟନ ରହିଛି ନା। ପିଲା ଗର୍ଭରୁ ବାହାରିବା କ୍ଷଣି ମାଲିକ ହୋଇଯାଉଛି।
ତେବେ ଉତ୍ତରାଧିକାରୀ ହୋଇଗଲା ନା। ତୁମେ ସନ୍ତାନମାନେ ମଧ୍ୟ ବାବାଙ୍କୁ ଜାଣିଗଲ, ଅର୍ଥାତ୍ ବିଶ୍ୱର ମାଲିକ ହୋଇଗଲ। ତେବେ ବେହେଦର ବାବା ହିଁ ଆସି ତୁମକୁ ବିଶ୍ୱ ମାଲିକ କରୁଛନ୍ତି। ସ୍କୁଲରେ ବାରିଷ୍ଟରୀ ପଢ଼ିଲେ ବାରିଷ୍ଟର ହେବ। ଏଠାରେ ତୁମେ ଦ୍ୱିମୁକୁଟଧାରୀ ହେବା ପାଇଁ ପାଠ ପଢ଼ୁଛ। ଯଦି ପାସ୍ ହେବ ତେବେ ନିଶ୍ଚୟ ଦ୍ୱିମୁକୁଟଧାରୀ ହେବ। ତଥାପି ସ୍ୱର୍ଗକୁ ତ ନିଶ୍ଚୟ ଯିବ। ତୁମେ ଜାଣିଛ ଯେ ବାବା ତ ସର୍ବଦା ସେହିଠାରେ ହିଁ ରହୁଛନ୍ତି। ହେ ପରମପିତା କହିଲେ ଦୃଷ୍ଟି ନିଶ୍ଚିତ ଉପରକୁ ଚାଲିଯିବ। ଯଦି ସିଏ ପରମପିତା ତେବେ ନିଶ୍ଚିତ ଭାବରେ କିଛି ନା କିଛି ତାଙ୍କର ଅଭିନୟ ଥିବ ନା। ଅଭିନୟ ବର୍ତ୍ତମାନ କରୁଛନ୍ତି। ତାଙ୍କୁ ଭଗବାନ ଅର୍ଥାତ୍ ବଗିଚାର ମାଲିକ ମଧ୍ୟ କୁହାଯାଉଛି। ସିଏ ଆସି କଣ୍ଟାରୁ ଫୁଲ କରୁଛନ୍ତି। ତୁମେ ସନ୍ତାନମାନଙ୍କୁ ଖୁସି ଲାଗିବା ଉଚିତ। ବାବା ଏହି ପରଦେଶକୁ ଆସୁଛନ୍ତି। ଦୂର ଦେଶରେ ନିବାସୀ ଅନ୍ୟ ଦେଶକୁ ଯାଇଥାନ୍ତି ଆଉ ଆସିଥାନ୍ତି। ତେବେ ଦୂର ଦେଶର ନିବାସୀ ତ ବାବା ହିଁ ଅଟନ୍ତି। ଅନ୍ୟ ଆତ୍ମାମାନେ ମଧ୍ୟ ସେହିଠାରେ ରହୁଛନ୍ତି। ଏଠାକୁ ପୁଣି ଅଭିନୟ କରିବାକୁ ଆସୁଛନ୍ତି। ପରଦେଶର ଅର୍ଥ କେହି ହେଲେ ଜାଣିନାହାନ୍ତି। ମନୁଷ୍ୟ ତ ଭକ୍ତି ମାର୍ଗରେ ଯାହା ଶୁଣୁଛି ତାହାକୁ ସତ୍ୟ ବୋଲି କହିଦେଉଛି। ତୁମ ସନ୍ତାନମାନଙ୍କୁ ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଆତ୍ମା ଅପବିତ୍ର ହୋଇଗଲେ ଉଡ଼ି ପାରିବ ନାହିଁ। ପବିତ୍ର ନହେଲେ ଘରକୁ ଫେରିପାରିବ ନାହିଁ। ଏକମାତ୍ର ବାବାଙ୍କୁ ହିଁ ପବିତ୍ର ପାବନ ବୋଲି କୁହାଯାଏ। ତାଙ୍କୁ ସଙ୍ଗମ ଯୁଗରେ ଏହି ହିଁ ଆସିବାକୁ ପଡ଼ୁଛି। ତେଣୁ ତମେମାନେ କେତେ ଖୁସି ହେବା ଉଚିତ। ବାବା ଆମକୁ ଦ୍ୱିମୁକୁଟଧାରୀ କରାଉଛନ୍ତି। ଏଠାଠାରୁ ଉଚ୍ଚ ପଦ ଆଉ କାହାର ନାହିଁ। ବାବା କହୁଛନ୍ତି ମୁଁ ଦ୍ୱିମୁକୁଟଧାରୀ ହେଉନାହିଁ। ମୁଁ ପରଦେଶକୁ ପର ଶରୀରରେ ପ୍ରବେଶ କରି ଥରେ ମାତ୍ର ଆସୁଛି। ଏହି ଦାଦା ମଧ୍ୟ କହୁଛନ୍ତି ମୁଁ ଶିବ ନୁହେଁ। ମୋତେ ତ ଲକ୍ଷ୍ମୀରାଜ କହୁଥିଲେ। ସର୍ବ ବା ସମର୍ପଣ ହେବା ପରେ ବାବା ବ୍ରହ୍ମା ନାମ ରଖିଦେଲେ। ଏହାଙ୍କ ଶରୀରରେ ପ୍ରବେଶ କରି ଏହାକୁ କହିଲେ ଯେ ତୁମେ ନିଜ ଜନ୍ମକୁ ଜାଣିନାହଁ। 84 ଜନ୍ମର ମଧ୍ୟ ହିସାବ ରଖିବା ଦରକାର ନା। ଦୁନିଆରେ ତ 84 ଲକ୍ଷ ଜନ୍ମ କରିଦେଉଛନ୍ତି, ଯାହା ବିଲକୁଲ ଅସମ୍ଭବ ଅଟେ। 84 ଲକ୍ଷ ଜନ୍ମର ରହସ୍ୟକୁ ବୁଝାଇବା ପାଇଁ ହିଁ ଅନେକ ବର୍ଷ ଲାଗିଯିବ। ମନେ ମଧ୍ୟ ପଡ଼ିବ ନାହିଁ। 84 ଲକ୍ଷ ଯୋନିରେ ତ ପଶୁ ପକ୍ଷୀ ଆଦି ସବୁ ଆସି ଯାଉଛନ୍ତି। ମନୁଷ୍ୟ ଜନ୍ମ ଦୁର୍ଲଭ ବୋଲି ଗାୟନ ରହିଛି। ଜୀବଜନ୍ତୁ ଜ୍ଞାନକୁ ବୁଝିପାରିବେ ନାହିଁ। ତୁମକୁ ବାବା ଆସି ପାଠ ପଢ଼ାଉଛନ୍ତି। ନିଜେ କହୁଛନ୍ତି ମୁଁ ରାବଣ ରାଜ୍ୟକୁ ଆସୁଛି। ମାୟା ତୁମକୁ କେତେ ପଥର ବୁଦ୍ଧି କରିଦେଉଛି। ଏବେ ବାବା ତୁମକୁ ପାରସ ବୁଦ୍ଧି କରୁଛନ୍ତି। ପତନ କଳାରେ ଆସି ତମେମାନେ ପଥର ବୁଦ୍ଧି ହୋଇଯାଉଛ। ଏବେ ପୁଣି ବାବା ଆରୋହଣ କଳାକୁ ନେଇଯାଉଛନ୍ତି। ସମସ୍ତେ ତ କ୍ରମ ଅନୁସାରେ ବା କ୍ରମାନ୍ୱୟରେ ରହିଛନ୍ତି ନା। ପ୍ରତ୍ୟେକଙ୍କୁ ନିଜର ପୁରୁଷାର୍ଥ ଆଧାରରେ ବୁଝିବାକୁ ହେବ। ମନୁଷ୍ୟ କଥା ହେଉଛି ବାବାଙ୍କର ସ୍ମୃତି। ରାତିରେ ଶୋଇବା ସମୟରେ ମଧ୍ୟ ଏହି ଖିଆଲ କର ବାବା ମୁଁ ଆପଣଙ୍କର ସ୍ମୃତିରେ ଶୋଇଯାଉଛି, ଅର୍ଥାତ୍ ମୁଁ ଏହି ଶରୀରକୁ ତ୍ୟାଗ କରି ଆପଣଙ୍କ ପାଖକୁ ଯାଉଛି। ଏପରି ବାବାଙ୍କୁ ମନେ ପକାଇ ଶୋଇଯାଉ। ତେବେ ଦେଖ କେତେ ମଜା ଲାଗୁଛି। ସମ୍ଭବତଃ ସାକ୍ଷାତକାର ମଧ୍ୟ ହୋଇପାରେ, କିନ୍ତୁ ଏହି ସାକ୍ଷାତକାର ଖୁସି ହେବା ଉଚିତ ନୁହେଁ। ବାବା ତ ଆପଣଙ୍କୁ ହିଁ ମନେ ପକାଉଛନ୍ତି, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛନ୍ତି। ଏପରି ବାବାଙ୍କୁ ମନେ ପକାଇ ତୁମେ ବହୁତ ଆରାମରେ ଚାଲିଯିବ। ସୂକ୍ଷ୍ମ ଲୋକକୁ ମଧ୍ୟ ଚାଲି ଯାଇପାରିବ। ବ୍ରହ୍ମାଲୋକକୁ ତ ଯାଇପାରିବ ନାହିଁ। ଏବେ ଘରକୁ ଫେରିବାର ସମୟ ଆସିନାହିଁ। ହଁ, ବିନ୍ଦୁରୁ ସାକ୍ଷାତକାର ହେଲା। ପୁଣି ଛୋଟ ଛୋଟ ଆତ୍ମାମାନଙ୍କର ବୃକ୍ଷ ଦେଖାଯିବ। ଯେପରି ତୁମକୁ ବୈକୁଣ୍ଠର ସାକ୍ଷାତକାର ହୋଇଥାଏ ନା, ଏପରି ନୁହେଁ ସାକ୍ଷାତକାର ହେଲେ ତୁମେ ବୈକୁଣ୍ଠକୁ ଚାଲିଯିବ ନା। ସେଥିପାଇଁ ତ
ପୁଣି ମେହନତ କରିବାକୁ ପଡ଼ିବ। ତୁମକୁ ବୁଝାଯାଉଛି ଯେ ତୁମେ ପ୍ରଥମେ ଶାନ୍ତିଧାମକୁ ଯିବ। ସବୁ ଆତ୍ମା ମାନେ ଅଭିନୟ କରିବାକୁ ବା କରିବାରୁ ମୁକ୍ତ ହୋଇଯିବ। ଯେପର୍ଯ୍ୟନ୍ତ ଆତ୍ମା ପବିତ୍ର ନ ହେଉଛି ସେ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ବାକି ସାକ୍ଷାତକାରରୁ କିଛି ମିଳିବ ନାହିଁ। ମୀରାରୁ ସାକ୍ଷାତକାର ହେଲା, ତେବେ କ'ଣ ବୈକୁଣ୍ଠକୁ ଚାଲିଗଲେ କି? ବୈକୁଣ୍ଠ ତ ସତ୍ୟଯୁଗରେ ହିଁ ହେବ। ଏବେ ତୁମେ ବୈକୁଣ୍ଠର ମାଲିକ ହେବା ପାଇଁ ପ୍ରସ୍ତୁତ ହେଉଛ। ବାବା ଧ୍ୟାନରେ ଏତେ ଯିବାକୁ ହେଉ ନାହିଁ, କାହିଁକି ନା ତୁମକୁ ତ ପାଠ ପଢ଼ିବାକୁ ହେବ ନା। ବାବା ଆସି ପାଠ ପଢ଼ାଇ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ବାକି ଅସୁର ଏବଂ ଦେବତାମାନଙ୍କର ଲଢ଼େଇ ତ କେବେ ହୁଏ ନାହିଁ। ଦୁନିଆରେ ମୃତ୍ୟୁ ମନୁଷ୍ୟମାନଙ୍କର ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, କାହିଁକି ନା ତୁମ ପାଇଁ ନୂଆ ଦୁନିଆ ଦରକାର। ବାକି ତୁମର ମାୟା ସହିତ ଲଢ଼େଇ ହେଉଛି। ତୁମେ ହେଉଛ ବହୁତ ପ୍ରସିଦ୍ଧ ଯୋଦ୍ଧା, କିନ୍ତୁ କହିହେଲେ ଜାଣି ନାହାନ୍ତି ଯେ ଦେବୀ ଦେବତାମାନେ ଏତେ ଗାୟନ କାହିଁକି କରାଉଛନ୍ତି। ଏବେ ତୁମେ ଭାରତକୁ ଯୋଗବଳ ଦ୍ୱାରା ସ୍ୱର୍ଗ କରୁଛ। ତୁମକୁ ଏବେ ବାବା ମିଳିଯାଉଛନ୍ତି। ତୁମକୁ ବାବା ବୁଝାଇ ଚାଲିଛନ୍ତି। ଜ୍ଞାନ ଦ୍ୱାରା ନୂଆ ଦୁନିଆ ଜିନ୍ଦାବାଦ ହେଉଛି। ଏହି ଲକ୍ଷ୍ମୀନାରାୟଣ ନୂଆ ଦୁନିଆର ମାଲିକ ଥିଲେ ନା। ଏବେ ଦୁନିଆ ପୁରୁଣା ହୋଇଯାଉଛି। ପୁରୁଣା ଦୁନିଆରେ ବିନାଶ ପୂର୍ବରୁ ମଧ୍ୟ ମୂଷଳ ଦ୍ୱାରା ହିଁ ହୋଇଥାଏ। ମହାଭାରତ ଲଢ଼େଇ ଲାଗିଥିଲା। ସେ ସମୟରେ ବାବା ରାଜଯୋଗ ମଧ୍ୟ ଶିଖାଇଥିଲେ। ଏବେ ପ୍ରକୃତରେ ବାବା ରାଜଯୋଗ ଶିଖାଉଛନ୍ତି ନା। ବାବା ହିଁ ତୁମକୁ ସତ୍ୟ ବତାଉଛନ୍ତି। ସତ୍ୟ ବାବା ଆସୁଛନ୍ତି, ତେଣୁ ତୁମେ ସର୍ବଦା ଖୁସିରେ ନୃତ୍ୟ କରୁଛ। ଏହା ହେଉଛି ଜ୍ଞାନ ନୃତ୍ୟ। ଯେଉଁମାନେ ଜ୍ଞାନ ନୃତ୍ୟର ସୌଖୀନ ଅଟନ୍ତି ସେମାନେ ହିଁ ସମ୍ମୁଖରେ ବସିଥାନ୍ତି। ଯେତେବେଳେ ବୁଝି ପାରୁଥିବେ ସେମାନେ ହାଇ ମାରିବେ। ଜାଣି ପଡ଼ିଯାଏ ଇଏ କିଛି ବି ବୁଝୁନାହାନ୍ତି। ଜ୍ଞାନକୁ ନ ବୁଝିଲେ ଇଆଡ଼େ ସିଆଡ଼େ ଦେଖିଥିବେ। ବାବା ବ୍ରହ୍ମା ବା ବ୍ରାହ୍ମଣୀଙ୍କୁ ମଧ୍ୟ କହିବେ, ତୁମେ କାହାକୁ ସାଥିରେ ନେଇ ଆସିଛ? ଯିଏ ଶିଖୁଛନ୍ତି ଏବଂ ଅନ୍ୟମାନଙ୍କୁ ଶିଖାଉଛନ୍ତି ସେହିମାନଙ୍କୁ ସମ୍ମୁଖରେ ବସିବା ଉଚିତ। ସେମାନଙ୍କୁ ଖୁସିର ଅନୁଭବ ମଧ୍ୟ ହେବ। କହିବେ, ଆମେ ମଧ୍ୟ ନୃତ୍ୟ କରିବୁ। ଏହା ହେଉଛି ଜ୍ଞାନ ନୃତ୍ୟ। ଶ୍ରୀକୃଷ୍ଣ ତ ଜ୍ଞାନ ଶୁଣାଇଥିଲେ ନା ନୃତ୍ୟ କରିଥିଲେ? ମୁରଲୀ ତ ଏହି ଜ୍ଞାନର ଅଟେ ନା। ତେଣୁ ବାବା ବୁଝାଉଛନ୍ତି, ରାତ୍ରିରେ ଶୋଇବା ସମୟରେ ବାବାଙ୍କୁ ମନେ ପକାଇବା ସହିତ ଚକ୍ରକୁ ବୁଦ୍ଧିରେ ମନେ ପକାଇଥାଅ। ବାବା ବର୍ତ୍ତମାନ ମୁଁ ଏହି ଶରୀରରୁ ଛାଡ଼ି ଆପଣମାନଙ୍କ ନିକଟକୁ ଯାଉଛି। ଏପରି ମନେ ପକାଇ ଶୋଇଯାଅ। ତାପରେ ଦେଖ କ'ଣ ହେଉଛି। ଆଗରୁ ଯୋଗ ସମୟରେ ଶ୍ମଶାନ ଭଳି ବାତାବରଣ ସୃଷ୍ଟି କରାଉଥିଲା। ସେହି ସମୟରେ କେହି ତ ବିଲକୁଲ ଶାନ୍ତିଧାମର ସ୍ଥିତିରେ ସ୍ଥିତ ହୋଇଯାଉଥିଲେ, ଆଉ କେହି ସ୍ୱର୍ଗର ହ୍ରାସ କରୁଥିଲେ। ଯିଏ ବାବାଙ୍କୁ ଜାଣି ହିଁ ନାହିଁ, ସିଏ କିପରି ତାଙ୍କୁ ମନେ ପକାଇ ପାରିବ? ମନୁଷ୍ୟମାନେ ବାବାଙ୍କୁ ଜାଣି ହିଁ ନାହାନ୍ତି, ତେବେ ବାବାକୁ କିପରି ମନେ ପକାଇବେ? ସେଥିପାଇଁ ବାବା କହୁଛନ୍ତି, ମୁଁ ଯିଏ ଯେପରି ଅଟେ ମୋତେ କେହି ହେଲେ ବି ଜାଣି ନାହାନ୍ତି। ଏବେ ତୁମେ କେତେ କଥା ବୁଝିଗଲଣି। ତୁମେ ହେଉଛ ଗୁପ୍ତ ଯୋଦ୍ଧା। ଯୋଦ୍ଧା ନାମ ଶୁଣି ଦେବୀ ଦେବତାମାନଙ୍କୁ ପୁଣି ତରବାରୀ ଧନୁ ଆଦି ଦେଇ ଦେଉଛନ୍ତି। ତୁମେ ଯୋଗବଳରେ ଯୋଦ୍ଧା ଅଟ। ଯୋଗବଳ ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ବାହୁବଳ ଦ୍ୱାରା ଯେତେ ଚେଷ୍ଟା କଲେ ମଧ୍ୟ କେହି ଜିତିପାରିବେ ନାହିଁ। ଭାରତର ଯୋଗ ପ୍ରସିଦ୍ଧ ଅଟେ। ଏହି ଯୋଗ ବାବା ହିଁ ଆସି ଶିଖାଉଛନ୍ତି। କଥା ମଧ୍ୟ କାହାକୁ ଜଣାନାହାନ୍ତି। ତେଣୁ ଉଠିବା ବସିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଉଥାଅ। କହୁଛନ୍ତି ଯୋଗ ଲାଗି ନାହିଁ। ଯୋଗ ଶବ୍ଦକୁ ଭୁଲିଯାଅ। ପିଲାମାନେ ନିଜର ପିତାଙ୍କୁ ମନେ ପକାଇଥାନ୍ତି ନା। ସେହିପରି ଶିବ ବାବା କହୁଛନ୍ତି, ମୋତେ ମନେ ପକାଅ।
ମୁଁ ହିଁ ସର୍ବଶକ୍ତିମାନ। ମୋତେ ମନେ ପକାଇବା ଦ୍ୱାରା ତୁମେ ସ୍ୱତ ପ୍ରଧାନ ହୋଇଯିବ। ଯେତେବେଳେ ସ୍ୱତ ପ୍ରଧାନ ହୋଇଯିବ ସେତେବେଳେ ଆତ୍ମାମାନଙ୍କର ବରଯାତ୍ରୀ ବାହାରିବ। ଯେପରି ମହୁମାଛିମାନଙ୍କର ଦଳ ହୋଇଥାଏ ନା, ସେହିପରି ଏହା ହେଉଛି ଶିବ ବାବାଙ୍କର ବରଯାତ୍ରୀ। ଶିବ ବାବାଙ୍କ ପଛରେ ସବୁ ଆତ୍ମା ମଶା ସଦୃଶ ଦୌଡ଼ିବେ। ବାକି ଶରୀର ସବୁ ସମାପ୍ତ ହୋଇଯିବ। ଆଚ୍ଛା, ମିଠା ମିଠା ଶିକ୍ଷିତ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପୂର୍ଣ୍ଣ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ରାତ୍ରିରେ ଶୋଇବା ପୂର୍ବରୁ ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କରିବାକୁ ହେବ। ବାବା, ମୁଁ ଏହି ଶରୀରକୁ ଛାଡ଼ି ଆପଣଙ୍କ ପାଖକୁ ଆସୁଛି। ଏପରି ବାବାଙ୍କୁ ମନେ ପକାଇ ଶୋଇବାକୁ ହେବ। ଏଥିରେ ମୁଖ୍ୟ ହେଉଛି ଯୋଗ ବଳ ଦ୍ୱାରା ହିଁ ପାରସ ବୁଦ୍ଧି ହେବ। 2 ନମ୍ବର, 5 ବିକାର ଯୋଗରୁ ମୁକ୍ତ ହେବା ପାଇଁ ଦେହୀ ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରିବାକୁ ହେବ। ଅସରନ୍ତି ଖୁସିରେ ହିଁ ଜ୍ଞାନର ନୃତ୍ୟ କରିବାକୁ ହେବ। କ୍ଲାସରେ ସ୍ତୁତି ଅର୍ଥାତ୍ ଆଳସ୍ୟର ବାତାବରଣ ଖେଳାଇବାର ନାହିଁ। ଆଜିର ବରଦାନଟି ହେଲା ସେବା ଦ୍ୱାରା ଅନେକ ଆତ୍ମାମାନଙ୍କର ଆଶୀର୍ବାଦ ପ୍ରାପ୍ତ କରି ସର୍ବଦା ଆଗକୁ ବଢ଼ୁଥିବା ମହାଦାନୀ ଭବ। ମହାଦାନୀ ଅର୍ଥ ଅନ୍ୟମାନଙ୍କର ସେବା କରିବା ଏବଂ ଅନ୍ୟମାନଙ୍କର ସେବା କରିବା ଦ୍ୱାରା ନିଜର ସେବା ସ୍ୱଚ୍ଛ ହିଁ ହୋଇଥାଏ। ମହାଦାନୀ ହେବା ଅର୍ଥାତ୍ ନିଜକୁ ମାଲାମାଲ କରିବା। ଯେତେ ଆତ୍ମାକୁ ସୁଖ, ଶାନ୍ତି ଏବଂ ଜ୍ଞାନର ଦାନ କରିବ, ସେତିକି ଆତ୍ମାମାନଙ୍କର ପ୍ରାପ୍ତିର ଶବ୍ଦ ଏବଂ ଧନ୍ୟବାଦ ଯାହାକି ସେମାନଙ୍କର ଦିଲରୁ ବାହାରିଥାଏ, ତାହା ତୁମ ପାଇଁ ଆଶୀର୍ବାଦ ରୂପ ହୋଇଯିବ ଏବଂ ଏହି ଆଶୀର୍ବାଦ ହିଁ ଆଗକୁ ବଢ଼ିବାର ସାଧନା ଅଟେ। ତେବେ ଯେଉଁମାନଙ୍କୁ ଏଭଳି ଆଶୀର୍ବାଦ ପ୍ରାପ୍ତ ହେଉଛି ବା ହେଉଥାଏ, ସେମାନେ ସର୍ବଦା ଖୁସିରେ ରହିଥାନ୍ତି। ତେଣୁ ପ୍ରତିଦିନ ଅମୃତ ବେଳାରେ ମହାଦାନୀ ହେବାର କାର୍ଯ୍ୟକ୍ରମ ପ୍ରସ୍ତୁତ କର। କୌଣସି ବି ସମୟ ବା ଦିନ ଏଭଳି ହେଉ ଯେଉଁଦିନ ଦାନ କରିନଥିବ। ଆଜିର ସ୍ଲୋଗାନଟି ହେଲା, ବର୍ତ୍ତମାନର ପ୍ରତ୍ୟେକ ଫଳ ଆତ୍ମାକୁ ଉଡ଼ିବା କଳାର ଶକ୍ତି ପ୍ରଦାନ କରିଥାଏ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଅସରି ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ବାବାଙ୍କର ନିକଟବର୍ତ୍ତୀ ଏବଂ ସମାନ ହେବା ପାଇଁ ଦେହ ଅଭିମାନ ବା ଦେହ ଭିତରେ ରହି ବିଦେହୀ ହେବାର ଅଭ୍ୟାସ କର। ଯେପରି କର୍ମାତୀତ ହେବାର ଦୃଷ୍ଟାନ୍ତ ରୂପରେ ସାକାରରେ ବ୍ରହ୍ମା ବାବାଙ୍କୁ ଦେଖିଲେ, ସେହିପରି ନିଜର ପିତାଙ୍କୁ ଅନୁସରଣ ବା ଅନୁକରଣ କର। ଯେତେବେଳେ ପର୍ଯ୍ୟନ୍ତ ଏହି ଦେହ ରହିଛି, କର୍ମେନ୍ଦ୍ରିୟ ମାନଙ୍କ ସହିତ ଏହି କର୍ମକ୍ଷେତ୍ରରେ ପାଠ କରୁଛ, ସେ ପର୍ଯ୍ୟନ୍ତ କର୍ମ କରିବା ସମୟରେ କର୍ମେନ୍ଦ୍ରିୟ ମାନଙ୍କର ଆଧାର ନିଅ, ତାପରେ ସେମାନଙ୍କ ଠାରୁ ନିଆରା ହୋଇଯାଅ। ଏହି ଅଭ୍ୟାସ ବିଦେହୀ କରିଦେବ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି।